नमस्कार जिला रिपोर्ट को स्वागत करुछि प्रीति स्मृति। ओडुवारी केन्द्रापड़ा क्रेडिट कोऑपरेटिव सोसाइटी सभापति प्रमोद साहू 6 मास तलु प्रमोद विरोध में आसीथिबा असदाचरण अभियोग प्रमाण आसी पदाकु। प्रमोद और असदाचरण अभियोग आनीथिबा युवती भितरे फोन वार्तालापर ऑडियो सोशल मीडिया रे वायरल होइछि। अभियोगकारिणी युवती मध्य समवय संस्थारे काम करुथिले। से अभियोग करिछन्ति जे प्रमोद तांकु मोबाइल सिखाइबा बहानारे निज चांबर को डाकी अश्लील इंगित करने असदाचरण उद्यम करते। प्रमोद द्वारा मानसिक निर्यातनार शिकार हो युवती जनक गत एप्रिल 30 तारीख में केन्द्रापड़ा टाउन थाना लिखित अभियोग करते। जून 12 तारीख में चाकरी इस्तफा देते कि दोष लुचाइवाक प्रमोद इस्तफा पत्र ग्रहण करन। पुलिस कौन कार्यानुष्ठान ग्रहण नक बाध्य कोर्ट द्वारस्थ होते पीड़िता। कोर्ट मामलार शुणी कर टाउन थाना को तदंत निर्देश देते। एबे प्रमोद और युवती ऑडियो टेप वायरल होगा पर एसपी कहते वायरल होता ऑडियो एवं वीडियो सत्यता जांच करा तदंत पर कार्यानुष्ठान। सेपटे सोसाइटी संपादक कहते युवती को ट्रांसफर कर सभापति विरोध में एभली मिथ्या अभियोग आ जॉइन करिवार किछि दिन परे प्रेसिडेंट तांको चैंबर को दिन को 10-15 थर लेखा डकेले। प्रेसिडेंट डकौंट गली विभिन्न प्रकार अश्लील इंगित करने सहित मो बेकरे सूता पकेया बाहाना रे विभिन्न शरीर को छुईबा गाला रे हाथ मारिया पाखरु विभिन्न अंगरे टच करले। मते विभिन्न प्रलोभन देखिले स्कूटी अफर कले टंका भी अफर करचंती। जो अभियोग हेछि से मिथ्या उद्देश्य प्रणोदित ये जानते सेक्सुअल हरासमेंट कमिटे दबा कथा सी बाईपास कर सी पल एफआईआर देले उद्देश्य सी कहे से उद्देश्य कौन उद्देश्य मेन है सस्पेंड आम ट्रांसफर कैनसल कर जोर जबरदस्ती हो ट्रांसफर कर फसई देव संगीन ये कन्वर्सेशन रिकॉर्डिंग भी देखते कन्वर्सेशन रिकॉर्डिंग अच्छी पकड़े अच्छी वॉइस सैंपलिंग टेस्ट पठाइबु वैसे कन्वर्सेशन जो अच्छी व्हाट्सएप मैसेंजर थ्रू रही सॉरी फेसबुक मैसेंजर थ्रू रही तो फेसबुक रे भी डेटा निजी बाकी वॉइस सैंपलिंग टेस्ट भी पठाला पर जहाँ अच्छी तो रिजल्ट आसला पर ही मैंने फर्दर किसी स्टेप नहीं हे। पश्चिम ओडिशा विकास परिषद अध्यक्ष सुभाष चौहान नुआपड़ा जिला गस्त कर अचानक आहार केन्द्र परिदर्शन करते। डब्ल्यूडीसी चेयरमैन सुभाष चौहान प्रथमे डब्ल्यूडीसी योजन 40 लाख टंका व्यय निर्मित नुआपड़ा नेशनल कॉलेज कोठार उद्घाटन करते। से ही खरियार रोड में 50 लाख टंका व्यय निर्मित नूतन बसस्टाण परिदर्शन करते। नुआपड़ा जिलार अधिकारी एक रिव्यू बैठक सारे नुआपड़ा आहार केन्द्र को अचानक परिदर्शन करते। सहित नुआपड़ा विधायक राजेन्द्र ढोलकिया आहार केन्द्र परिदर्शन करते। सेठे खाद्य खाई मान परोक्षी उभय खाद्यर मान नहीं उभय संतोष प्रकाश कर। राज्यर जो जो जगार कुली मजुरी लोक अच्छा कम इनकम ग्रुप रोक अच्छा ये सब जगार आहरी केमती आहार केन्द्र खोली पार तापाई राज्य सरकार को सजेसन देवी और मुझे डब्ल्यू डी सी चेयरमैन हिसाब से जो जगार ये भाया स्थित अच्छी आहरी ठीक हो खाद्य नुकसान न हो जो खाद्य नष्ट होता अदरवैज केमती ठीक ठाक तर यूटिलाइजेशन हो ये दुईटा प्रस्ताव भी देखिए अचानक से कहले आहार केन्द्र जेक आज आहार केन्द्र में खाइबा तो आज तक संगे आसिक आम आज आहार केन्द्र में संगे लोक संगे मिसिक आज आहार केन्द्र में खाई और खूब भल क्वालिटी थी और समस्त लोक पचारू समस्त लोक मैंने आहार केन्द्र भोजन खाई भारी खुशी अच्छा। मयूरभंज जिलारु गिरफ हेले बज्रकाप्ता राकेट सदस्य। गतकाली रातिरे देउळी रेंज कुलियाणार असनजोड़ार एक ढाबा निकटरु गोटे जीवंत बज्रकाप्ता उधार हेबा सह 4 जण शिकारीको गिरफ करिछि वन विभाग। बांग्रीपोसी रेंजर 17 जणिया टीम चढ़ाउ करिथिले। तेबे एथिरे चोरा चालाण ग्यांगर 11 जण चंपट मारिथिबा बेले मात्र 4 जणको गिरफ करिबारे सफल होइछि वन विभाग। बज्रकाप्ता राकेटर चेर मयूरभंज जिलारु पश्चिमबंग और सेठारु चीन पर्यंत लंबी बोली कहते पूर्वतन अर्थनैतिक वन्यप्राणी तत्वावधारक तेणु सिमिलीपाड़ा अभयारण्य कर्तृपक्ष अधिक सतर्क रहिबाकु से परामर्श देते। अंडीरा बज्रकाप्ता को बादाम पहाड़ अंचल पश्चिमबंग ने योजना रखिथिले शिकारी। तेरे कोटि कोटि टंकार एक राकेट मास्टरमाइंड किए से नहीं पचराउचरा कर वन विभाग। सिमिलीपाड़ करंजिया बनखंड जशीपुर झारखंड बिहार और नेपाल को भी
ବହୁ ପରିମାଣର ଜୀବନ୍ତ ଓ ମୃତ ବଜ୍ରକାପ୍ତା ଚାଲାଣ ହେଉଛି ବୋଲି ଅଭିଯୋଗ ଆଣିଛନ୍ତି। ଏହି ଅଭିଯୁକ୍ତମାନଙ୍କ ପାଇଁ ହେଉଛି ଏମାନେ ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ୍ ଆକ୍ଟ 1972 ଧାରା 9, 39 ଆଉ 40 ଭାଓଲେଟ୍ କରିଛନ୍ତି ଆଉ ଏଥିପାଇଁ ତାଙ୍କୁ 3 ବର୍ଷର ଦଣ୍ଡ ବ୍ୟବସ୍ଥା ରହିଛି। ଯିଏ ଏଇଟା ଅଫେନ୍ସ କରୁଛି ଶିକାରୀ ବା ଏଇ ଯିଏ ନେଚୁରାଲି ଇନକ୍ୱାରି କରିକି ଷ୍ଟେଜ୍ ଷ୍ଟେଜ୍ ହେଇକି ଗଲେ ଯାଇକି କ୍ରାଇମ୍ଟା କଣ୍ଟ୍ରୋଲ ହେବ। ଗାଁ ମାଟିର ସୁଯୋଗ୍ୟ ସନ୍ତାନ ଓ ଦେଶର ଜଣେ ଦକ୍ଷ ଯବାନଙ୍କୁ ଶୋକାକୁଳ ପରିବେଶରେ ବିଦାୟ ଦେଲେ ଯାଜପୁର ଜିଲ୍ଲା କୁଆଖିଆ ଥାନା ରାଜେନ୍ଦ୍ରପୁର ପଞ୍ଚାୟତ ପର୍ଯ୍ୟଙ୍କ ଗ୍ରାମବାସୀ। ଗତ ରବିବାର ତଥା ଦୀପାବଳି ରାତିରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଥିଲା ବିଏସ୍ଏଫ୍ର ସୁବେଦାର ମେଜର ଅଜୟ ମହାନ୍ତିଙ୍କର। ସେ ଜାମ୍ମୁ ଓ କାଶ୍ମୀର ବାରମୁଲା ଜିଲ୍ଲା ରାମପୁର ସେକ୍ଟର ବିଏସ୍ଏଫ୍ ସେନାର ସୁବେଦାର ମେଜର ଭାବେ କାର୍ଯ୍ୟରତ ଥିଲେ। ଡ୍ୟୁଟିରେ ଥିବାବେଳେ ତାଙ୍କର ହୃଦଘାତ ହୋଇଥିଲା ଏବଂ ବିଏସ୍ଏଫ୍ ପକ୍ଷରୁ ତାଙ୍କ ତୁରନ୍ତ ଚିକିତ୍ସା ବି କରାଯାଇଥିଲା। ତେବେ ଚିକିତ୍ସାଧୀନ ଅବସ୍ଥାରେ ହିଁ ତାଙ୍କ ପ୍ରିୟ ସୁବେଦାଙ୍କ ମୃତ୍ୟୁ ହେଲା ବୋଲି କହିଛନ୍ତି ବିଏସ୍ଏଫ୍ ଯବାନ। ଆଜି ସକାଳେ ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦରରୁ ତାଙ୍କ ମର ଶରୀରକୁ ବିଏସ୍ଏଫ୍ ଯବାନ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ତାଙ୍କ ଗାଁକୁ ନେଇଥିଲେ। ମୃତ ମେଜରଙ୍କ ଘରେ ଓ ଗାଁରେ ପଡ଼ିଥିଲା କାନ୍ଦ ବୋବାଳି। ତାଙ୍କ ପାର୍ଥିବ ଶରୀରକୁ ଏକ ବିଶାଳ ଶୋଭାଯାତ୍ରାରେ ଗାଁ ପରିକ୍ରମା କରାଯାଇଥିଲା। ଛୋଟଠାରୁ ଆରମ୍ଭ କରି ବୁଢ଼ା ଯାଏ ସଭିଙ୍କ ବୀର ଯବାନ ଅମର ରହେ, ଅଜୟ ଭାଇ ଅମର ରହେ ନାରାରେ କମ୍ପି ଉଠିଥିଲା ରାଜେନ୍ଦ୍ରପୁର ପଞ୍ଚାୟତ। ସୁବେଦାର ମେଜର ଅଜୟ ମହାନ୍ତି 32 ବର୍ଷ ଧରି ସେନାରେ କାର୍ଯ୍ୟରତ ଥିଲେ। କମ୍ପାନୀ ହେ 824 ଫିଲ୍ଡ ୱାର୍କସପ୍ ରାମପୁର ଇଏ 31 ସାଲ ସର୍ଭିସ କିଏ ଫୌଜ ମେ ସର୍ଭିସ କେ ଦୌରାନ ଡ୍ୟୁଟି କେ ଦୌରାନ ଡ୍ୟୁଟି ବଢ଼ିଆ କର ରହେ ଥେ ଡ୍ୟୁଟି କେ ଦୌରାନ ଇନକା ଯୋ ହେ ହାର୍ଟ ଆଟାକ୍ ହୁଇ ଔର ଇଏ ଏକ୍ସପାୟର କରନେ ଲାଗେ। ସୁବେଦାର ମେଜର ଅଜୟ ମହାନ୍ତି ଆମର ବରି ଅଞ୍ଚଳର ରାଜେନ୍ଦ୍ରପୁରର ସେ ଥିଲେ ଯୋଗ୍ୟ ସନ୍ତାନ। ସେ ଆଜି ଭାରତ ମାତା ପାଇଁ ତାଙ୍କର ନିଜର ଜୀବନ ଦେଇଛନ୍ତି। ସେ ଦୀର୍ଘ 32 ବର୍ଷ ହେଲାଣି ସୁବେଦାର ମେଜର ପୋଜିସନରେ ରହିକି ସେ ଦେଶର ସେବା କରି ଆସିଥିଲେ। ତାଙ୍କ ପାଇଁ ଆଜି ବରି ମାଟି ଆଜି ଗର୍ବ ଅନୁଭବ କରୁଛି। ସେ ଜଣେ ବହୁତ କର୍ତ୍ତବ୍ୟରତ ଭାବରେ ଭଲ ଭାବରେ ଜାମ୍ମୁ କାଶ୍ମୀରରେ କାର୍ଯ୍ୟରତ ଥିଲେ। ସେ ସବ୍ କମାଣ୍ଡର ଭାବରେ କାମ କରୁଥିଲେ। ତାଙ୍କ ବଡ଼ ଭାଇ ମଧ୍ୟ କୈଳାସ ସାହୁ ସେ ବି ସବ୍ କମାଣ୍ଡର ଥିଲେ। ବହୁତ ଇଏ ଫ୍ୟାମିଲି ହେଲ୍ପଫୁଲ୍ ଫ୍ୟାମିଲି ଏବଂ ବହୁତ ଶୋକାକୁଳ ପରିବେଶ ଆମ ପଞ୍ଚାୟତରେ ସମସ୍ତ ଜନସାଧାରଣ ସମସ୍ତ କର୍ମୀମାନେ ବହୁତ ମାନେ ଲୋକମାନେ ବହୁତ ଦୁଃଖିତ ତାଙ୍କ ପାଇଁ। ନଭେମ୍ବରରେ ମିଳିବ ଦ୍ୱିତୀୟ କିସ୍ତି କାଳିଆ ଟଙ୍କା, ଏହାକୁ ନେଇ ଚାଷୀ ଉତ୍ସାହିତ ଥିବାବେଳେ ଜୋର ଧରିଛି ରାଜନୀତି। ସରକାର ଗଠନର ପ୍ରଥମ ଦିନରେ ଟଙ୍କା ଦିଆଯିବ କହିଥିଲେ ମୁଖ୍ୟମନ୍ତ୍ରୀ, ହେଲେ 6 ମାସ ପରେ ମନେ ପଡ଼ିଲା କି ବୋଲି ପ୍ରଶ୍ନ କରିଛନ୍ତି ବିରୋଧୀ। ହେଲେ କାଳିଆ ଯୋଜନା ଉଚ୍ଚ ପ୍ରଶଂସିତ ହେବା ପରେ ବି ଶସ୍ତା ରାଜନୀତି କରୁଛନ୍ତି ଦୁଇ ଦଳ। ନୟାଗଡ଼ ଜିଲ୍ଲା ଅଲନାପୁର ଗାଁର ନାମମାତ୍ର ଚାଷୀ ନୃସିଂହ ଚରଣ ଭୋଇ ପ୍ରଥମ କିସ୍ତି କାଳିଆ ଟଙ୍କା ପାଇ ଫସଲ କାମରେ ଲଗାଇଥିଲେ, ଆଉ ଏବେ ଦ୍ୱିତୀୟ କିସ୍ତି ଟଙ୍କା ନଭେମ୍ବରରେ ପାଇବା ଶୁଣି ବେଶ ଉତ୍ସାହିତ। ଏହି ଟଙ୍କାକୁ ରବି ଫସଲରେ ଲଗାଇବେ ବୋଲି ସେ କହିଛନ୍ତି। ହେଲେ କୁମଣ୍ଡ ଗାଁର ଚାଷୀ ସୁନୀଲ ସେଠୀଙ୍କ କଥା ଟିକେ ଭିନ୍ନ। ପ୍ରଥମ କିସ୍ତିରେ ତାଙ୍କ ମାଆଙ୍କ ଆକାଉଣ୍ଟକୁ 5,000 ଏବଂ ତାଙ୍କ ଆକାଉଣ୍ଟକୁ ଆସିଥିଲା 5,000 ଟଙ୍କା। ତେବେ ପରବର୍ତ୍ତୀ ସମୟରେ ସୁନୀଲଙ୍କ ଆକାଉଣ୍ଟରୁ ଟଙ୍କା କଟିଗଲା, ତେଣୁ ଦ୍ୱିତୀୟ କିସ୍ତି ଟଙ୍କା ମାଆଙ୍କ ଆକାଉଣ୍ଟକୁ ଦେବାକୁ ନିବେଦନ କରିଛନ୍ତି ସୁନୀଲ। ହେଲେ କେବଳ ସୁନୀଲ ନୁହନ୍ତି, ବରଂ ତାଙ୍କ ଭଳି 3 ଲକ୍ଷ ହିତାଧିକାରୀ ଦ୍ୱିତୀୟ କିସ୍ତି ଟଙ୍କା ପାଇବେ ନାହିଁ। 3 ଲକ୍ଷ ପରିବାରର ଏକାଧିକ ସଦସ୍ୟ ପ୍ରଥମ କିସ୍ତି ସହାୟତା ପାଇଥିବା ବେଳେ ସେମାନଙ୍କୁ ପରବର୍ତ୍ତୀ ପର୍ଯ୍ୟାୟରେ ପାଇବାକୁ ଥିବା କିସ୍ତିକୁ ବ୍ୟବସ୍ଥିତ କରାଯିବ। 3,32,000 ଅଯୋଗ୍ୟ ହିତାଧିକାରୀଙ୍କ ମଧ୍ୟରୁ 32,000 ହେଉଛନ୍ତି ସରକାରୀ କର୍ମଚାରୀ, ପେନ୍ସନ୍ଭୋଗୀ ଏବଂ ବଡ଼ ଚାଷୀ, ଏବଂ 3 ଲକ୍ଷ ପରିବାରରୁ ଏକାଧିକ ସଦସ୍ୟ ନେଇଛନ୍ତି ସହାୟତା। ମୁଁ ପ୍ରଥମ ଫେଜ୍ ପଇସା ପାଇଛି କାଳିଆ ପଇସା, ଦ୍ୱିତୀୟ ଫେଜ୍ ପଇସା କାଳିଆ ପଇସା 90 ମାସ ଦିଆହେବ ବୋଲି ଶୁଣାଯାଉଛି, ତେଣୁ ଦ୍ୱିତୀୟ ଫେଜ୍ ପଇସା ଦେଲେ କିଛି ପଇସା ଚାଷ କାମରେ ଲଗେଇବି। କାଳିଆ ଯୋଜନା ପଇସା ପ୍ରଥମେ ଆମର ଆସିଥିଲା ବୋଉଙ୍କ ନାଁରେ 5,000 ଟଙ୍କା, ସେକେଣ୍ଡରେ ଆସିଥିଲା ମୋ ନାଁରେ 5,000 ଟଙ୍କା। ମୁଁ ବାହାର ରହୁଥିବା ଯୋଗୁଁ ମୋର କଟିଗଲା। ସେକେଣ୍ଡ ଟାଇମ୍ ଯେଉଁ କାଳିଆ ଯୋଜନା ପଇସା ମିଳିବା କଥା, ଆମେ ତ ଚାଷୀ ଲୋକ, ସେକେଣ୍ଡ ଟାଇମ୍ ଯେଉଁ ମିଳିବା କଥା ସେକେଣ୍ଡ ଟାଇମ୍ଟା ବୋଉଙ୍କ ନାଁରେ ଯଦି ମିଳନ୍ତା ଭଲ ହୁଅନ୍ତା। ସେପଟେ କାଳିଆ ଟଙ୍କା ପ୍ରସଙ୍ଗରେ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ବିଜେପି ଉପସଭାପତି ସମୀର ମହାନ୍ତିଙ୍କ କହିବା ହେଲା,
ମୁଖ୍ୟମନ୍ତ୍ରୀ କହିଥିଲେ 75 ଲକ୍ଷ ଚାଷୀଙ୍କୁ କାଳିଆ ଯୋଜନାରେ ସାମିଲ କରାଯିବ। ତେବେ କୁଆଡ଼େ ଗଲା ସେ ପ୍ରତିଶ୍ରୁତି? ସରକାର ଏକ ଶ୍ୱେତପତ୍ର ଜାରି କରନ୍ତୁ ଏବଂ କେତେ ଚାଷୀଙ୍କୁ ଦେଇଛନ୍ତି ଓ ଆଗକୁ କେତେ ଚାଷୀଙ୍କୁ ଦେବେ ତାହା ପ୍ରକାଶ କରନ୍ତୁ। ସେପଟେ କଂଗ୍ରେସ ନେତା ଜୟଦେବ ଜେନା କହିଛନ୍ତି ସରକାର ଗଠନର ପ୍ରଥମ ଦିନରେ କାଳିଆ ଟଙ୍କା ଦେବା ପାଇଁ କହିଥିଲେ ମୁଖ୍ୟମନ୍ତ୍ରୀ, ହେଲେ ଏବେ 6 ମାସ ପରେ ଦ୍ୱିତୀୟ କିସ୍ତି କଥା ମନେ ପଡ଼ିଲା କି ବୋଲି ସେ ପ୍ରଶ୍ନ କରିଛନ୍ତି। ସେପଟେ ଶାସକ ଦଳ କହିଛି ଶସ୍ତା ରାଜନୀତି କରୁଛନ୍ତି ଦୁଇ ଦଳ, ଲୋକେ ଯେପରି କାଳିଆ ଟଙ୍କା ନ ପାଇବେ ସେଥିପାଇଁ ଉଦ୍ୟମ କରୁଛନ୍ତି ବିରୋଧୀ। ବାସ୍ତବରେ କେତେ ଚାଷୀଙ୍କୁ ବ୍ୟାଙ୍କ ଆକାଉଣ୍ଟକୁ ଅର୍ଥ ଯାଇଛି ଏହାର ଏକା ଲେଖାଯୋଖା ହିସାବ ସରକାର ସ୍ୱତପତ୍ର ମାଧ୍ୟମରେ ଓଡ଼ିଶାର ଚାଷୀମାନଙ୍କୁ ଜଣାନ୍ତୁ। କାଳିଆ ଯୋଜନାକୁ ଗୋଟେ ନୂଆ ବ୍ୟବସ୍ଥା କରିକି ନୂଆ ରାସ୍ତା କରିକି ଭୋଟକୁ ଆସିବା ପାଇଁ ମୁଖ୍ୟମନ୍ତ୍ରୀ ପ୍ରତି ମିଟିଂରେ କହିଛନ୍ତି ସରକାରକୁ ଆସିଲା କିଣି ଦେବୁ, କିନ୍ତୁ ଏ ସରକାର ପୁରା ମିଛୁଆ ସରକାର ଏବଂ ଏ ସରକାର କ୍ଷମତାକୁ ଆସିବା ପରେ 6 ମାସ ଭିତରେ ସେ କଥା ଚିନ୍ତା କରିନାହିଁ। ଏଇଥିରେ ଲକ୍ଷ ଲକ୍ଷ ଚାଷୀମାନେ ଉପକୃତ ହେଉଛନ୍ତି, ସେହି ଜାଗାରେ ଭାରତୀୟ ଜନତା ପାର୍ଟି ଏ ପ୍ରକାର ଶସ୍ତା ରାଜନୀତି କରିବା ଏବଂ ତା ସହିତ ଏକ ରାଜନୈତିକ ପ୍ରାସଙ୍ଗିକତା ହରାଉଥିବା ଯୋଗୁଁ ଏ ପ୍ରକାରର ବାରମ୍ବାର ପ୍ରେସମିଟ୍ କରିବାଟା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ପ୍ରଥମ କିସ୍ତିରେ 51,05,000 ଚାଷୀ କାଳିଆ ଟଙ୍କା ପାଇଥିଲେ, ହେଲେ ଦ୍ୱିତୀୟ କିସ୍ତି ପାଇଁ 40 ଲକ୍ଷ ଚାଷୀ ଆବେଦନ କରିଥିବା ବେଳେ 10 ଲକ୍ଷ ଚାଷୀ ଯୋଗ୍ୟ ବିବେଚିତ ହୋଇଛନ୍ତି। ନୟାଗଡ଼ରୁ ନବକିଶୋର ମିଶ୍ରଙ୍କ ସହ, ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବସନ୍ତ ରଥ, ମାନସ ପଟ୍ଟନାୟକଙ୍କ ସହ ମହେଶ ପ୍ରସାଦ ନନ୍ଦ ଓ ସୁମନ୍ତ ସୁନ୍ଦର ରାୟ, News18 ଓଡ଼ିଆ। ବଡ଼ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଲେ ରାୟଗଡ଼ା ବିଡିଓ ରାଜେନ୍ଦ୍ର ମାଝୀ। ରାୟଗଡ଼ା ସଦର ବ୍ଲକର ଜାଙ୍କିଲି ଘାଟି ନିକଟରେ ବିଡିଓଙ୍କ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଛି। ଦୁର୍ଘଟଣାରେ ବିଡିଓଙ୍କ ସହିତ ଏବିଡିଓ ନୃସିଂହ ଚରଣ ପଟ୍ଟନାୟକ ଓ ଡ୍ରାଇଭର ଆହତ ହୋଇଛନ୍ତି। ସମସ୍ତଙ୍କୁ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପ୍ରାଥମିକ ଚିକିତ୍ସା କରାଯିବା ପରେ ଛାଡ଼ି ଦିଆଯାଇଛି। ପ୍ରମୁଖ ସଚିବ ଅନୁଗର୍ଗ କୁଲି ପଞ୍ଚାୟତର ବିଭିନ୍ନ ଗାଁ ବୁଲି ସରକାରଙ୍କ ବିକାଶମୂଳକ ଯୋଜନାର ତଦାରଖ କରୁଥିଲେ। ତାଙ୍କ ସହ ବିଡିଓ ମଧ୍ୟ ଯାଇଥିଲେ। ଗସ୍ତ ସାରି ଫେରୁଥିବା ବେଳେ ତାଙ୍କ ଗାଡ଼ି ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ପ୍ରେମରେ ଅନ୍ଧ ହୋଇ ନିଜ ପୁଅକୁ ପ୍ରେମିକ ସହ ମିଶି ହତ୍ୟା କଲା ମା, ରାୟଗଡ଼ା ସହରରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଟାଉନ ଥାନା ପୁଲିସ ପ୍ରେମୀ ଯୁଗଳକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଭୁବନେଶ୍ୱର ସ୍ଥିତ ନୀଳାଦ୍ରୀ ବିହାର ଅଞ୍ଚଳରେ ନିଜ ସ୍ୱାମୀଙ୍କ ସହ ରହୁଥିବା ମହିଳା ଜଣକ ସମ୍ପର୍କୀୟ ପାର୍ଥ ସାରଥୀ ସହ ଦୀର୍ଘ ବର୍ଷେ ହେବ ପ୍ରେମ ସମ୍ପର୍କ ରହିଥିଲା, କିନ୍ତୁ ଗତ 24 ତାରିଖରେ ମହିଳା ଜଣକ ସ୍ୱାମୀଙ୍କୁ ଛାଡ଼ି ପ୍ରେମିକ ପାଖକୁ ରାୟଗଡ଼ା ଆସିଥିଲା। ସାଙ୍ଗରେ ପୁଅକୁ ଆଣିଥିବାରୁ ଦୁହିଁଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ପରେ ପାର୍ଥ ସାରଥୀ ରାଗିଯାଇ 2 ବର୍ଷର ପୁଅକୁ ଆକ୍ରମଣ କରିବାରୁ ଶିଶୁଟି ମୃତ୍ୟୁ ହୋଇଥିଲା। ତେବେ ପ୍ରେମୀ ଯୁଗଳ ଏହି ହତ୍ୟା ଘଟଣାକୁ ସ୍ୱୀକାର କରିଥିବା ସୂଚନା ଦେଇଛି ପୁଲିସ। ତାର ଫେସ୍ରେ ଇଞ୍ଜୁରିସ୍ ଥିଲା, ତାର ଷ୍ଟୋମକ୍ ବର୍ଷ୍ଟ ହେଇଥିଲା, ଏସବୁ ପୋଷ୍ଟମର୍ଟମ୍ ରିପୋର୍ଟରେ ଆମେ ପାଇଲୁ। ସେ ବେସିସ୍ରେ ଆମେ ସାଙ୍ଗେ ସାଙ୍ଗେ ମର୍ଡ଼ର୍ କେସ୍ ରେଜିଷ୍ଟର କରିକି ସେ ପୁଅର ମା ଶକିଲା ପରିଡ଼ା ଆଉ ତାର କଜିନ୍ ବ୍ରଦର୍, ସେ ତାର ଲଭର୍ ଅଛି ପାର୍ଥ ସାରଥୀ ଦଲ, ସେ 2 ଲୋକ ଗିରଫ ହେଇଛି। ସ୍ୱାଗତ। ବିପର୍ଯ୍ୟୟରୁ ମୁକୁଳି ପାରୁନି ଚାଷୀ, ଲଗାଣ ବର୍ଷା ଉଜାଡ଼ି ଦେଇଛି ଧାନ ଫସଲ। ଭୂସ୍କଳନରେ ଗଜପତି ରାୟଗଡ଼ା ବ୍ଲକରେ ଧାନ ଚାଷ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିବା ବେଳେ ଗଞ୍ଜାମ ଜିଲ୍ଲା ଆସିକାରେ ଜମିରୁ ଏବେ ବି ପାଣି ଛାଡ଼ିନି। ଅଦିନିଆ ବର୍ଷା ତା ସାଙ୍ଗକୁ ଭୂସ୍ଖଳନ। ଗଜପତି ଜିଲ୍ଲା ରାୟଗଡ଼ ବ୍ଲକ ଲାଇଲାଇ ପଞ୍ଚାୟତରେ ସମ୍ପୂର୍ଣ୍ଣ ଉଜୁଡ଼ି ଯାଇଛି ଫସଲ। ଲାଇଲାଇ ଓ ମର୍କଡ଼ା ପାଖରେ ଭୂସ୍ଖଳନ ହୋଇଥିବାରୁ ପ୍ରାୟ 20 ଏକର ଜମିରେ ନଷ୍ଟ ହୋଇଯାଇଛି ଧାନ ଫସଲ। ବିଲରେ ଭର୍ତ୍ତି ହୋଇ ରହିଛି ମାଟି ଓ ପଥର ଗୁଣ୍ଡ, ଜମିରୁ ତାହା ସଫା କରି ଚାଷ କରିବା କଥା ଚିନ୍ତା କରିପାରୁନାହାନ୍ତି ଚାଷୀକୁଳ। ତେଣୁ ସରକାରୀ ସହାୟତାକୁ ଅନେଇ ବସିଛନ୍ତି ଚାଷୀ। ଜିଲ୍ଲାପାଳ କହିଛନ୍ତି ଅଦିନିଆ ବର୍ଷା ଜନିତ କ୍ଷୟକ୍ଷତିର ଆକଳନ କରାଯାଇଛି, ସରକାରଙ୍କୁ ରିପୋର୍ଟ ଦିଆଯିବ, ତାପରେ ମିଳିବ କ୍ଷତିପୂରଣ। 40-50 ଏକର ପୁରା ଜମି ନଷ୍ଟ ହୋଇଯାଇଛି। କାଜୁ ଆଉ କଦଳୀ ଯେତେ ବି ଗଛପତ୍ର ଥିଲା ଆଉ ଧାନ ଉପରୁ ଯେତେ ଯାହା ଥିଲା ସବୁ ତ ନଷ୍ଟ ହୋଇଛି। ତା ସହିତ ମଧ୍ୟ ବିଲରୁ ବି ପ୍ରାୟ 12-15 ଏକର ଭିତରେ ପୁରା ମାଡ଼ ହୋଇଯାଇଛି। ଯେଉଁ ବର୍ଷା ଜଳ ଆସୁଥିବା ସକାଶେ ଆଉ ପାଣି ଆସିକରି ବର୍ତ୍ତମାନ ଆଉ କିଛି ପତ୍ର
ଆଉ ବଣୀ ଗୁଡ଼ାକ ସବୁ କିଛି ଧୋଇକିରି ବର୍ତ୍ତମାନ ଆଉ ଲାଇଲାଇ ଏବଂ ମର୍କୋଡ଼ା ଯେଉଁ ଜମି ଗୁଡ଼ାକ ସବୁ ଧୋଇ ଯାଇଛି। ଅନ୍ସିଜନାଲ୍ ରେନ୍କୁ ନେଇକି ଯେଉଁ କ୍ରପ୍ ଡ୍ୟାମେଜ୍ ହୋଇଛି ଏବଂ ଅନ୍ୟାନ୍ୟ ଯେଉଁ ଘର ଗୁଡ଼ା ବି କ୍ଷତି ହୋଇଛି ତା'ର ଡ୍ୟାମେଜ୍ ରିପୋର୍ଟ ଦେବା ପାଇଁ SRC ଅଫିସ୍ରୁ ଆମକୁ କମ୍ୟୁନିକେସନ୍ ଅଲରେଡ଼ି ଆସିଯାଇଛି, 4 ତାରିଖ ସୁଦ୍ଧା ଦେବାର ଅଛି। ଗଞ୍ଜାମ ଜିଲ୍ଲାରେ ବି ଚାଷ ଉଜାଡ଼ି ଦେଇଛି ଲଗାଣ ବର୍ଷା। ବର୍ଷା ଛାଡ଼ିବାର 5 ଦିନ ହୋଇଗଲାଣି, ତଥାପି ଧାନ କ୍ଷେତରେ ଅଣ୍ଟାଏ ଉଚ୍ଚର ପାଣି। ଆସିକା ହରଡ଼ାପଦର ପଞ୍ଚାୟତର ମାଗୁରା ଗାଁରେ ଏହା ହେଉଛି ଚାଷର ଦୁଃସ୍ଥିତି। ପାଣିରେ ପଚିଶଳୀ ନଷ୍ଟ ହୋଇଯାଇଛି ଧାନ, ବର୍ଷକର ପରିଶ୍ରମ ମିଶିଯାଇଛି ପାଣି। ଧାର କରଜ କରି ଚାଷ କରିଥିବା ଲୋକେ କେମିତି ଋଣ ଶୁଝିବେ ତାକୁ ନେଇ ଚିନ୍ତାରେ। ଜିଲ୍ଲା କୃଷି ଅଧିକାରୀ କହିଛନ୍ତି କ୍ଷୟକ୍ଷତିର ଆକଳନ ପରେ ସରକାରୀ ନିୟମ ଅନୁଯାୟୀ ଦିଆଯିବ ସହାୟତା। ସକାଳୁ 6:00 ରାତି 6:00-7:00 ଏମିତି ବିଲମାଳିଆ ପଡ଼ିକି ରହୁଛୁ। ଏବେ ତ ଉଠିବା ବାଟ କଲୁ, ଧାନ ଘରକୁ ଆସିଲା ବେଳେ ସବୁ ପଚକା ହେଇ ପଡ଼ିଲା ଏ ଲଗଣ ବର୍ଷାରେ। 500 ଏକର ଜମି ପାଣି ଘେରରେ ଅଛି, ତଳେ ଧାନ ଅଛି, ଉପରେ ପାଣି ଅଛି, ଏ ଧାନ ପୋଚକା ହେଇଗଲାଣି ବର୍ତ୍ତମାନ ସୁଦ୍ଧା। ଅଭିଯୋଗ ଆସିଲେ ଚାଷୀମାନଙ୍କର ଯାହା ଆମର ମାନେ ସରକାରଙ୍କର ଯେଉଁ ନିୟମକାନୁନ ରହିଛି ସେ ନିୟମକାନୁନ ଭିତରକୁ ଆସିଲେ ଯାହା ସହାୟତା ମିଳିବା କଥା ଦିଆଯିବ। ପ୍ରଥମେ ତିତ୍ଲି, ତାପରେ ଫୋନି, ଆଉ ଏବେ ଅଦିନିଆ ବର୍ଷା। ଗଞ୍ଜାମ ଓ ଗଜପତି ଜିଲ୍ଲାର ଚାଷୀଙ୍କ ଉପରେ ପଡ଼ିଛି ବିପତ୍ତି ପରେ ବିପତ୍ତି। ଗଞ୍ଜାମ ଜିଲ୍ଲା ଆସିକାରୁ ଅଜିତ ଦାସ ଓ ଗଜପତିରୁ ବାସୁଦେବ ଦାସ। ଘରକୁ ଫେରିଲେ ଆଣ୍ଡାମାନ ନାବିକ ଅମ୍ରିତ ଗୁଜୁର। ପୁରୀ ଜିଲ୍ଲା ପ୍ରଶାସନ ସହଯୋଗରେ ଅମ୍ରିତ ଏବେ ଘର ମୁହାଁ, ସାଙ୍ଗରେ ନେଇଯାଇଛନ୍ତି ସେହି ଅସମ୍ଭବ ସମୁଦ୍ର ଯାତ୍ରାର ଅନୁଭୂତି। ଫେରିବା ବେଳେ ଜିଲ୍ଲା ପ୍ରଶାସନର ସମସ୍ତ ସହଯୋଗ ପାଇଁ ସାଧୁବାଦ ଜଣାଇଛନ୍ତି ଅମ୍ରିତ। ଦୀର୍ଘ 2 ମାସ ପରେ ଘରକୁ ଫେରିଲେ ଆଣ୍ଡାମାନର ନାବିକ ଅମ୍ରିତ କୁଜୁର। ତାଙ୍କୁ ଦେଖିଲେ ସ୍ପଷ୍ଟ ବାରି ହୋଇପଡ଼ୁଛି ଘରକୁ ଫେରୁଥିବାରୁ ସେ କେତେ ଖୁସି। 2 ମାସ ତଳେ ସେ ଗଭୀର ସମୁଦ୍ର ମଧ୍ୟରେ ବାଟବଣା ହୋଇଥିଲେ, ଜାଣିନଥିଲେ କୁଆଡ଼େ ଯାଉଛନ୍ତି। ଆଣ୍ଡାମାନରୁ ବର୍ମା, ପୁଣି ବର୍ମାରୁ ଓଡ଼ିଶା, ଏମିତି ହିଁ ଥିଲା ତାଙ୍କର ଅସମ୍ଭବ ସମୁଦ୍ର କାହାଣୀ। ଗଭୀର ସମୁଦ୍ରରେ ସେହି ଡଙ୍ଗା ଭିତରେ ଆଖି ବୁଝିଥିଲେ ତାଙ୍କର ସହଯୋଗୀ। ସୌଭାଗ୍ୟବଶତଃ ଡଙ୍ଗା ଆସି ଲାଗିଥିଲା ପୁରୀ ଉପକୂଳ କୃଷ୍ଣପ୍ରସାଦର ଖିରିସାହି ପାଖରେ। ସେହି ଅସମ୍ଭବ ସମୁଦ୍ର କାହାଣୀର ଅନୁଭୂତି ନେଇ ଘରକୁ ଫେରିଛନ୍ତି ଅମ୍ରିତ। ଫେରିବା ବାଟରେ ପୁରୀ ଜିଲ୍ଲାପାଳଙ୍କୁ ଭେଟି ପ୍ରଶାସନର ସହଯୋଗ ପାଇଁ କୃତଜ୍ଞତା ଜଣାଇଛନ୍ତି, କହିଛନ୍ତି ଥ୍ୟାଙ୍କ ୟୁ ଓଡ଼ିଶା। ମୁଁ ୟାହାଁ ସେ ୱାପସ ମେରେ ଘର ତକ୍ ପହଞ୍ଚନେ ତକ୍ ୱେ ମେରି ପୁଲିସ ଡିପାର୍ଟମେଣ୍ଟ ଔର ହର ପ୍ରକାର କି ପ୍ରଶାସନ ମେରା ସହାୟତା କିଆ। ମୁଁ ଅଚ୍ଛା ଲଗା, ଯାତେ ୱକ୍ତ ବି ମୁଁ ଉନକା ୟାଦ କରତା ଯାଉଙ୍ଗା ଔର ଯାକର ଭି ଉନେ ୟାଦ କରୁଙ୍ଗା। ଫେରିବା ବେଳେ ଅମ୍ରିତଙ୍କୁ କିଛି ସ୍ୱେଚ୍ଛାସେବୀ ଓ ଆଶ୍ରୟସ୍ଥଳର ଅନ୍ତେବାସୀ ଫୁଲତୋଡ଼ା ଦେଇ ବିଦାୟ ଜଣାଇଥିଲେ। ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ଅମ୍ରିତଙ୍କ ଫ୍ଲାଇଟ୍ ଟିକେଟ୍ ପୋର୍ଟ ବ୍ଲେୟାର ପର୍ଯ୍ୟନ୍ତ କରାଯାଇଥିବା ବେଳେ ତାଙ୍କ ସହ କୋଲକାତା ପର୍ଯ୍ୟନ୍ତ ଜଣେ ଅଧିକାରୀଙ୍କୁ ପଠାଯାଇଛି। ସେଠାରେ ଅମ୍ରିତଙ୍କୁ ଆଣ୍ଡାମାନ ପ୍ରତିନିଧିଙ୍କୁ ହସ୍ତାନ୍ତର କରାଯିବ। SDPR ତାଙ୍କୁ ନେଇକରି କୋଲକାତାରେ ଯିବେ। କୋଲକାତାରେ ସେ ଆସନ୍ତାକାଲି ସେ ଫ୍ଲାଇଟ୍ରେ ତାଙ୍କୁ ପୋର୍ଟ ବ୍ଲେୟାର ଛଡ଼ାଯିବ। ସେଥିପାଇଁ ମଧ୍ୟ କଲେକ୍ଟର ତାଙ୍କର କନ୍ସର୍ଣ୍ଣ କଲେକ୍ଟର ଯେଉଁ ପୋର୍ଟ ବ୍ଲେୟାର କଲେକ୍ଟର ସହିତ କଥାବାର୍ତ୍ତା କରିଛନ୍ତି ଏବଂ ସେଠୁ କିଭଳି ଭାବରେ ଭଲ ଭାବରେ ଯାଇପାରିବେ ସେଥିପାଇଁ ମଧ୍ୟ ସୁବନ୍ଦୋବସ୍ତ କରାଯାଇଛି। ସେ ମାସେ ପରେ ତାଙ୍କର ନିଜର ସ୍ୱାମୀଙ୍କୁ ପାଇବେ, ତାଙ୍କର ବି ଫ୍ୟାମିଲି ଯେଉଁ 3 ଜଣ ଝିଅ ଏବଂ ଗୋଟେ ମା ତାଙ୍କର ସବୁ ମିସେସ୍ ଅପେକ୍ଷା କରିକି ଅଛନ୍ତି ଯେ ମାସେ ପରେ ଆମର ଅମ୍ରିତ କୁଜୁର ଘରକୁ ଫେରିବେ। ତେଣୁ ସେମାନେ ବହୁତ ଖୁସି ଅଛନ୍ତି ଏବଂ ତାଙ୍କ ଜିଲ୍ଲା ପ୍ରଶାସନ ଆମର ଜିଲ୍ଲା ପ୍ରଶାସନକୁ ବହୁତ ଧନ୍ୟବାଦ ଜ୍ଞାପନ କରିଛି। ପୁରୀରୁ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ। ଜନସାଧାରଣଙ୍କ ଅଭିଯୋଗକୁ ଅଣଦେଖାରୁ ଅଭିନବ ପ୍ରତିବାଦ। ବ୍ୟାସନଗର ପୌରପାଳିକା କାର୍ଯ୍ୟାଳୟ ଭିତରକୁ ପଶିପାରିଲେନି କର୍ମଚାରୀ ଓ ଅଧିକାରୀ। କୁଢ଼କୁଢ଼ ଅଳିଆ ଆବର୍ଜନା ନେଇ କାର୍ଯ୍ୟାଳୟରେ ଗଦେଇଦେଲେ କ୍ରୀଡ଼ାବିତ୍। ବାରମ୍ବାର ବିଭିନ୍ନ କାର୍ଯ୍ୟକ୍ରମ ପରେ ବ୍ୟାସନଗର ଷ୍ଟାଡିୟମ ସଫେଇରେ ପୌରପାଳିକା ଅବହେଳା କରିଥିବା ଅଭିଯୋଗରେ ଚେସାକୁ ତେସା ନୀତି ଆପଣେଇଲେ କ୍ରୀଡ଼ାବିତ୍। ବାଣ ବଜାର ଆବର୍ଜନା ଦୁର୍ଗନ୍ଧରେ ଫାଟିଲା ପୌରପାଳିକା ଅଫିସ। ପ୍ରଶାସନକୁ ପାନେ, ଏହି ନୀତିରେ ବ୍ୟାସନଗର ପୌରପାଳିକା କାର୍ଯ୍ୟାଳୟରେ ଆବର୍ଜନା ନେଇ ଗଦେଇଲେ ଉତ୍ତ୍ୟକ୍ତ ଲୋକେ। ଅଫିସ ମୁଖ୍ୟ ଫାଟକରୁ ଆରମ୍ଭ କରି ଅଭ୍ୟର୍ଥନା ଗୃହ ଓ ଅନ୍ୟାନ୍ୟ କୋଠରୀରେ ସବୁଠି ପକାଇଲେ କୁଢ଼ କୁଢ଼ ଅଳିଆ। ଦୀପାବଳିରେ ବ୍ୟାସନଗର ଷ୍ଟାଡିୟମ ଖେଳ ପଡ଼ିଆରେ ପ୍ରଶାସନ ପକ୍ଷରୁ ଖୋଲାଯାଇଥିଲା ବାଣ ଷ୍ଟକ୍।
तेरे प्रतिश्रुति अनुजाई दीपावली पर दुई दिन पर्यंत पौरपालिका आवर्जना सफे कर उत्त्यक्त सहर बासिंदा और खेलाड़ी जेसा को तेसा नीति रे करिछंती प्रतिवाद। परिस्थिति एमिति हेला जे कार्यालय भितर को आसी पारलेनि पौरपालिका कर्मचारी। आम पिला द्वारा यहाँ कलेक्शन करलु जी गार्बेज ये पड़ा सबूक कलेक्शन कलु एवं नहीं कि म्यूनिसिपैलिटी अफिसर एक्जिक्यूटिव अफिसर रूम्रे पकईकि आसलु प्रतिक्रिया आम तरफ हेला से सचेतना भितर हो चारे प्राय 200-300 गात खोल आ गोटे पिलार जब गोड़ गात गोटे पशि जाए क्यारियर पूरा बर्बाद हो सब जिनस जो भाया परिस्थित करमी छाड़ जा बारंबार आम प्लेन कर सफा कर। व्यासनगर पौरपालिका वर्षव्यापी स्टेडियम खेल पड़िया रे अनेक कार्यक्रम आयोजन करथांती आयोजकों ठारु टिकस भी आदाय हुए हेले प्रतिश्रुति अनुजाई कार्यक्रम पर पौरपालिका खेल पड़िया रो सफेई करू नथिबारु खेलाड़ी अभ्यास और जनसाधारण प्रातः भ्रमण से बारंबार असुविधा होता है अभियोग करछंती। तेबे पौर कार्य निर्वाही अधिकारी एने दुख प्रकाश करने सफेई रे विलंब कथा को स्वीकार करछंती तेबे आगो को एभली घटनार पुनरावृत्ति नहेब से लगी से जत्नवान हेबे बोली कहिछंती। आम सफापी जत्नवान थू नहीं जेहेतु आप गोटे पार्वण चली सब मास्क लोकर आवश्यकता अच्छी से आम से दिने दुई दिन लेट होगा आम आम भूल को स्वीकार कर आगामी दिन में यह पुनरावृत्ति नब आम से जत्नवान। एठारे सूचना योग्य जे प्रशासन पक्षर कौन स्थायी समाधान करुनथिबा अभियोग करी संडा उपद्रव रे अतिष्ठ चाषी और स्थानीय बासिंदा ब्लॉक कार्यालय भितर संडा गोठ को पुराई देते। जाजपुर सुजित मल्लिक न्यूज 18 ओडिया। नयगढ़ ओडगा ब्लॉक रे बीजेडी रा जनसंपर्क पदयात्रा राज्य सरकार को सफलता रा वार्ता नहीं कृषि और उच्च शिक्षा मंत्री अरुण कुमार साहू जनसंपर्क पदयात्रा रे बाहरी थिले। पदयात्रा पूर्वरु मंत्री अरुण साहू ओडगा रघुनाथंक पूजार्चना करथिले। ए पदयात्रा ओडगा सहर परिक्रमा करी खेल पड़िया रे पहुंचीथिला। सेठारे आयोजित जनसभा रे लोकंकु सरकारक 5T संपर्क रे कहिथिले मंत्री। एवं पदयात्रा बहु लोक सामिल होती मान्यवर मुख्यमंत्री जिते सब योजना जिते सब कार्यक्रम एवं 5T मो सरकार ये सुफल कमी लोक मान पाखे पहुँच ये हूँ गोटे मध्यम नयगढ़ ओडका ब्लॉक रे बीजेडी रा जनसंपर्क पदयात्रा राज्य सरकार को सफलतार वार्ता नहीं कृषि और उच्च शिक्षा मंत्री अरुण कुमार साहू जनसंपर्क पदयात्रा रे बाहरी थिले। पदयात्रा पूर्वरु मंत्री अरुण साहू ओडका रघुनाथ को पूजार्चना करथिले। ऋण परिशोध चिंतार चाषी आत्महत्या अभियोग हेले बालेश्वर सिमुलिया थाना कबीरपुर विजय कुमार परिडा अभियोग अनुसार विजय गतकाली चाष जमी बुलिबा को जाइथिले एवं सेठारु फेरिबा परे मुंड बुलाइबा सह बांती करथिले। परिवार लोके तांको गुरुतर अवस्था रे प्रथमे मार्कोणा डाक्तरखाना ओ परे भद्रक मेडिकल को स्थानांतर करथिले। आज तांको डाक्तर मृत घोषणा करिछन्ते। विजय चारोटी बैंक और महाजन ठारु ऋण करी चाष करते एमती कि हाथ उधारी फेर गाँ लोके भी तांको घर को बारंबार आसुले से नहीं विजय चिंताग्रस्त थिले बोली कहिछन्ते परिवार लोके। वर्ष धरी चाष कर देनदेन बहुत हो जाते सोसाइटी लोन तथा ग्राम रत व्यक्ति पाखु उधार उधार आणिक चाष जमी में कटेते दीपावली जो बृष्टिपात है बृष्टिपात चाष गुड़ा सब नष्ट होपर चाष जमी की जा देखापी तीन टा दिन तीन टा बेले फेरला बेले आसी पहुँचला बांती जाती कले आम मार्कोणा हस्पिटाल नहीं आसलु मार्कोणा हस्पिटाल रात 12 पर रेफर करदे भद्रक हस्पिटाल नहीं आसलु। समय सरी जिला रिपोर्ट को ये रखा एणिक आप न्यूज 18 ओडिया देखापी लगन करूँ न्यूज 18 ओडिया .com आम फेसबुक पेज न्यूज 18 ओडिया ट्विटर हैंडल @ न्यूज 18 ओडिया और यूट्यूब चैनल न्यूज 18 ओडिया। नमस्कार।